ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଛି। ଆସନ୍ତୁ, ଆଜି ସେହି ବିଷୟରେ ନେଇ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାକିସ୍ତାନ ହାତରେ ପରମାଣୁ ସୁରକ୍ଷିତ ତ? ଦୁଷ୍ଟ ହାତରେ ପରମାଣୁ ଅସ୍ତ୍ର ରହିବା ସୁରକ୍ଷିତ ତ? ପ୍ରଶ୍ନ ଉଠାଇ ବିଶ୍ୱର ନଜରକୁ ଆଣିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ପୁଣି ପାକିସ୍ତାନକୁ ଚେତାବନୀ ଦେଲେ ରାଜନାଥ। ଶ୍ରୀନଗର ମାଟିରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ରଣହୁଙ୍କାର। ପାକିସ୍ତାନର ପରମାଣୁ ଧମକ ନେଇ ମୁହଁ ଖୋଲିଲେ ରାଜନାଥ। କହିଲେ, ପାକିସ୍ତାନର ପରମାଣୁ ଧମକରେ ଆମେ ଡରିଲୁନି, ବରଂ ଧମକରେ ଜବାବ ଦେଲୁ, ତାଙ୍କ ଘରେ ବସି ମାରିଲୁ। ପାକିସ୍ତାନ ପରି ଶୈତାନ ଦେଶ, ଯିଏ ଆତଙ୍କୀକୁ ପୋଷିଛି, ତା ହାତରେ ପରମାଣୁ ବୋମା ରହିବା କେତେ ଠିକ୍, କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରି ବିଶ୍ୱର ନଜର ପାକିସ୍ତାନର ପରମାଣୁ ଉପରେ ପକାଇଛନ୍ତି ରାଜନାଥ। ବିଶ୍ୱ ଉଦ୍ଦେଶ୍ୟରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ସାରା ବିଶ୍ୱ ଦେଖିଛି କେମିତି ପାକିସ୍ତାନ ଦାୟିତ୍ୱହୀନ ଭାବେ ଭାରତକୁ ଲଗାତାର ଭାବେ ପରମାଣୁ ଧମକ ଦେଇ ଆସୁଥିଲା। ପାକିସ୍ତାନ ପରି ଏକ ଦାୟିତ୍ୱହୀନ ଦେଶ ପାଖରେ ପରମାଣୁ ରହିବା ସୁରକ୍ଷିତ କି? ତୁରନ୍ତ ଏହା ବିରୁଦ୍ଧରେ ଆକ୍ସନ୍ ନେବା ଜରୁରୀ ବୋଲି ରାଜନାଥ କହିଛନ୍ତି। ତେବେ ପାକିସ୍ତାନକୁ ପରୋକ୍ଷରେ ଭିକାରୀ କରି କଟାକ୍ଷ କରିଛନ୍ତି ରାଜନାଥ। କହିଛନ୍ତି, ପାକିସ୍ତାନ ଯେଉଁଠି ଛିଡ଼ା ହେବ, ସେଠି ମାଗିବା ଲୋକଙ୍କ ଧାଡ଼ି ଆରମ୍ଭ ହେବ। ପାକିସ୍ତାନ ଆଇଏମ୍ଏଫ୍ ପାଖରୁ ଋଣ ଆଣିଛି, ହେଲେ ଭାରତ ଅନ୍ୟ ଦେଶରୁ ଫଣ୍ଡ ଦେଇଛି। ଶ୍ରୀନଗରରେ ଯବାନଙ୍କୁ ଭେଟିବା ସହ ପାକିସ୍ତାନର ଡ୍ରୋନ୍, ମିସାଇଲ ଧ୍ୱଂସାବଶେଷ ଦେଖିଛନ୍ତି ରାଜନାଥ। ଅପରେସନ୍ ସିନ୍ଦୁରର ବଡ଼ ସଫଳତା ଏବଂ ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ଶ୍ରୀନଗର ଯାଇ ବୀର ଯବାନଙ୍କ ସାହସକୁ ସଲାମ କରି ଯବାନଙ୍କ ମନୋବଳ ବଢ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତା ସହ ପାକ୍ ଉପରେ ପ୍ରହାର କରି ରାଜନାଥ କହିଲେ, ସେମାନେ ଆମ ମୁଣ୍ଡକୁ ମାରିଲେ, ଆମେ ସେମାନଙ୍କ ଛାତିକୁ ମାରିଲୁ। ସେମାନେ ଧର୍ମ ପଚାରି ମାରିଥିଲେ, ଆମେ ସେମାନଙ୍କ କର୍ମ ଦେଖି ମାରିଲୁ। ଆତଙ୍କବାଦ ନେଇ ଭାରତ ସବୁବେଳେ କଠୋର। ଆମେ ପାକିସ୍ତାନରେ ପଶି ଆତଙ୍କବାଦୀଙ୍କୁ ମାରିଛୁ, ସେମାନଙ୍କର ଆଡ୍ଡା ଧ୍ୱଂସ କରିଛୁ। ଆତଙ୍କୀ ଏବଂ ଆତଙ୍କବାଦର ନିପାତ ପାଇଁ ଆମେ ଯେକୌଣସି ସ୍ତରକୁ ବି ଯାଇପାରୁ। ଆତଙ୍କବାଦ ଏବଂ ଆଲୋଚନା ଏକା ସାଙ୍ଗେ ହୋଇପାରିବନି ବୋଲି କହି ରାଜନାଥ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ଜାମ୍ମୁ କାଶ୍ମୀରବାସୀଙ୍କୁ ଧନ୍ୟବାଦ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ସେମାନଙ୍କ ସାହସ ଓ ରାଗ ପାଇଁ ପାକିସ୍ତାନ ଆଜି ପାନେ ପାଇଛି, ଆତଙ୍କୀଙ୍କ ଆଡ୍ଡା ନଷ୍ଟ ହୋଇଛି। ତେବେ ଅପରେସନ୍ ସିନ୍ଦୁର କେବଳ ନାଁ ନୁହେଁ, ଏହା ଏକ ପ୍ରତିବଦ୍ଧତା, ଯେଉଁଥିରେ ଭାରତ ଦେଖାଇଛି ଯେ ଆମେ କେବଳ ସୁରକ୍ଷା ଦେଉନା, ବରଂ ସମୟ ଆସିଲେ ଆମେ କଠିନ ନିଷ୍ପତ୍ତି ବି ନେଇପାରୁ। ଏହି ଅପରେସନ୍ ପ୍ରତି ସୈନିକଙ୍କ ଆଖିରେ ଦେଖାଯାଉଥିବା ଏକ ସ୍ୱପ୍ନ ଥିଲା। ଯବାନଙ୍କ ସ୍ୱପ୍ନ ଥିଲା ଯେ ଆମେ ଆତଙ୍କବାଦୀଙ୍କ ଆଡ୍ଡାରେ ପହଞ୍ଚିବୁ ଆଉ ମାରିବୁ। ସେମାନେ ଯେଉଁଠି ବି ଲୁଚିଥିଲେ ବି ଖୋଜି ଖୋଜି ମାରିବୁ ଏବଂ ଶତ୍ରୁର ଛାତିକୁ ଚିରି ଆତଙ୍କୀ ଆଡ୍ଡା ଧ୍ୱଂସ କରି ଆମ ମାଟିକୁ ଫେରିଆସିବୁ। ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଯଦି ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।